ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗୀତା ଡବ୍ଲୁଏସ୍ ରେସିପିରେ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ମୋର ଏଇ ନୂଆ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଛୋଟିଆ କମେଣ୍ଟଟେ କରନ୍ତୁ। ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଜି ଆଉ ଏକ ନୂଆ ରେସିପି। ରେସିପିର ନାଁଟି ହେଲା କଖାରୁ ଆଳୁ ସଜନା ପତ୍ର ଶାଗ ଦେଇକରି ସୁନ୍ଦର ଗାଉଁଲି ତରକାରୀ। ଏବେ ବନେଇବା ଆମେ କଖାରୁ ଦେଇ, ଶାଗ ଦେଇକି ସୁନ୍ଦର ତରକାରୀ। ପ୍ରଥମେ କଢ଼େଇରେ ତେଲ ଦେଇଦେବା। ତାପରେ କଖାରୁ ଆଳୁକୁ ଟିକେ ତେଲରେ ଦେଇ ପକେଇକି ଫ୍ରାଏ କରିନେବା। ହେଇଗଲା ପରେ ସ୍ୱାଦ ଅନୁସାରେ ଦେଇଦେବା ଏଥିରେ ଲୁଣ ଆଉ ହଳଦୀ 1 ଚାମଚ। ତାପରେ ଏଥିରେ ଆମେ ଦେବା ମସଲା। ମସଲା ଏଇଟା ବନା ହେଇଛି ସୋରିଷ ଆଉ ଲଙ୍କା ଦୁଇଟି ଆଉ ଜିରା, ଅଳ୍ପ କିଛି ଜିରା, 1 ଚାମଚ ଜିରା ଆଉ ରସୁଣ 4-5 ପାଖୁଡ଼ା। ଆମେ ବେଶୀ କିଛି ବି ମସଲା ଦେଇନୁ କି, କାରଣ ଏଇଟା ହେଉଛି ଶାଗ ପଡ଼ିବ ଏଥିରେ, ଶାଗର ତରକାରୀ। ଆଉ ଏଥିରେ ବେଶୀ କିଛି ରିଚ୍ର ମସଲା ବି ଦରକାର ପଡ଼ିବନି। ଏଇଟା ଏଇ ମସଲା ହିଁ ଦେଲେ ଏଇ ତରକାରୀଟା ବହୁତ ସୁନ୍ଦର ଲାଗିବ। ଏଥିରେ ଅଦା, ପିଆଜ, ରସୁଣ କିଛି ବି ଦେବାକୁ ପଡ଼ିବନି। ଦେଖନ୍ତୁ, ତାପରେ ତରକାରୀ ଆମର ଅଧା ସିଝା ହେଇଯାଇଛି। ତାପରେ ଏଥିରେ ଆମେ ଆଉ ଆଡ଼୍ କରିବା ଆଉ ଗୋଟେ ପରିବା, ଜହ୍ନି। ଜହ୍ନିଟାକୁ ଆମେ ଯଦି ପ୍ରଥମେ କଖାରୁ ଆଳୁ ସହିତ ଆଡ଼୍ କରିଥାନ୍ତେ, ତାହେଲେ ଜହ୍ନିଟା ବହୁତ ସିଝି ଯାଇଥାନ୍ତା। ସେଥିପାଇଁ ଆମେ ଅଧା ପରିବା ସିଝିଲା ପରେ ଜହ୍ନିଟାକୁ ଆଡ଼୍ କରିବା ଏଥିରେ, ଯାହାଫଳରେ କି ଜହ୍ନିଟା ତା ଅନୁସାରେ ସିଝିବ, ତରକାରୀ ସବୁ ପରିବା ସହିତ ମିଶିକି ସିଝିବ। ହେଇଗଲା ଆମର। ଦେଖନ୍ତୁ, ପରିବା ସିଝିଗଲା, ସବୁ ତରକାରୀ ହେଇଗଲା। ଆମେ ୟାକୁ ପରେ ପୁଣି ଛୁଙ୍କ ମାରିବା। ଟିକେ ପରେ ଛୁଙ୍କ ମାରିଲେ କି ଏଇଟା ଟିକେ ସୁନ୍ଦର ଲାଗିବ ଏଇ ତରକାରୀଟାକୁ। ଆଗରୁ ତ ଆମେ ଏଥିରେ ଛୁଙ୍କ ଦେଇନେ କିଛି, ଖାଲି ତେଲ ପକାଇକି ପରିବା ଫ୍ରାଏ କରିନେଇଥିଲେ। ସେଥିପାଇଁ ପରେ ଛୁଙ୍କ ଦେଇଦେବା। ଏବେ ଦେବା ଆମେ ଏଥିରେ କଢ଼େଇରେ ତେଲ ଆଉ ପାଞ୍ଚ ଫୁଟଣ ଦେବା, ଲଙ୍କା। ଆପଣମାନେ ପ୍ରଥମେ ତେଲ ଦେଲା ପରେ ଲଙ୍କା ଦେଇପାରିବେ। କାରଣ ଆମର ଏତେ ଲଙ୍କା ମୁଁ ଖାଏନି ବୋଲି, ସେଥିପାଇଁ ମୁଁ ଏଥିରେ ଆଉ ଲଙ୍କା ବି ଆଡ଼୍ କଲିନି। ଆପଣମାନେ ଯଦି ଲଙ୍କା ଖାଆନ୍ତି, ଆପଣମାନେ ଲଙ୍କା ଆଡ଼୍ କରିପାରିବେ। ତାପରେ ଏଥିରେ ଦେଇଦେବା, ପାଞ୍ଚ ଫୁଟଣ ଲଙ୍କା ଦେଇଥିଲେ ଆମେ ତେଲରେ, ତାପରେ ଏବେ ଦେଇଦେବା ସଜନା ଶାଗ ପତ୍ର। ସଜନା ଶାଗକୁ ଆମେ ଏଥିରେ ଟିକେ ଫ୍ରାଏ କରିନେବା ନା, କାରଣ ଶାଗଟା ବହୁତ ସିଝିବନି ତ, ସେଥିପାଇଁ ଏଥିରେ ଅଳ୍ପ ଫ୍ରାଏ କରିନେବା। ଖାଲି ପକାଇବା ତ, ଟିକେ ଫ୍ରାଏ କରିକି ତରକାରୀକୁ ଏଇ କଢ଼େଇରେ ଆମେ ଆଉ ଥରେ ଦେଇଦେବା। ଆମର ଶାଗ ଫ୍ରାଏ ହେଇଯାଇଛି ଅଳ୍ପ କିଛି। ତାପରେ ଆମେ ତରକାରୀଟିକୁ ଆଡ଼୍ କରିଦେବା। ହେଇଗଲା ଆମର କଖାରୁ ସଜନା ପତ୍ର ଜହ୍ନି ଆଳୁ ଦେଇ ତରକାରୀ। ଆପଣମାନେ ବି ଏମିତି ଗାଉଁଲି ଖାଦ୍ୟ ଆରାମସେ ବନେଇକି ଖାଆନ୍ତୁ। ବହୁତ ମସଲା କିଛି ବି ଲାଗିବନି, ବହୁତ ସୁନ୍ଦର ଲାଗିବ ଏଇ ତରକାରୀ, ଶାଗ ଦେଇ ତରକାରୀ। ଶାଗ ଦିଆ ତରକାରୀ ଆମେ ସମସ୍ତେ ଭଲ ପାଉ ଖାଇବା ପାଇଁ, ଶାଗ ବି ଭଲ ପାଉ। ଘରେ ବନେଇକି ଖାଆନ୍ତୁ, ଦେଖନ୍ତୁ ଟେଷ୍ଟ କେମିତି ଲାଗୁଛି ଏହି ଉପାୟରେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ଛୋଟ କମେଣ୍ଟଟେ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।